ପାଦାରବିନ୍ଦ ଶରଣଂ ମମ। ଓମ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆଜି ଏଇ ଯେଉଁ ବିଶେଷ ଏକ କାର୍ଯ୍ୟକ୍ରମ ଶ୍ରୀ ଅରବିନ୍ଦ ଆଶ୍ରମ ନବଜ୍ୟୋତି କାର୍ଯ୍ୟାଳୟରେ ଆୟୋଜିତ ହେଉଛି, ସେଇ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି, ଶୁଭ ସନ୍ଧ୍ୟା ଜଣାଉଛି, ପ୍ରଣାମ କରୁଛି। ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା ମାଙ୍କ ମ୍ୟୁଜିକ୍ରୁ। କିଛି ସମୟ ଅଭିନିବିଷ୍ଟ ରହି ମାଙ୍କର ଦିବ୍ୟ ଉପସ୍ଥିତିକୁ ଆହ୍ୱାନ କରିବା ଏବଂ ତାଙ୍କର ଆଶୀର୍ବାଦ କାମନା କରିବା। ସକଳ କାର୍ଯ୍ୟକ୍ରମ ତାଙ୍କରି ଚରଣରେ ନିବେଦିତ କରିବା। ମାଙ୍କର ଅସୀମ କରୁଣାରୁ ଅବଶ୍ୟ ବର୍ଷା ହେଉଛି ଦିବ୍ୟ କୃପାର ପ୍ରତୀକ। ତେଣୁ ପୂର୍ଣ୍ଣ କୃପା ପୂର୍ଣ୍ଣ ପରିବେଶରେ ଆମ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃବିହାର, ଖଣ୍ଡଗିରି, ସେହି ଅନୁଷ୍ଠାନର ଯେଉଁ ପୁରୋଗାମୀ ଛାତ୍ରଛାତ୍ରୀ, ସେଇମାନଙ୍କର ଆନୁକୂଲ୍ୟରେ ପ୍ରସ୍ତୁତ ହେଇଛି ଏକ ଲିରିକାଲ ଡକୁମେଣ୍ଟାରୀ, ଯାହାର ଶୀର୍ଷକ ରହିଛି ଏଇ ଆମ ପାଠଶାଳା। ଗୋଟିଏ ଗୀତ ଯେଉଁଟାକି ସମଗ୍ର ଓଡ଼ିଶାର ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରମାନଙ୍କରେ ଆଦୃତ ହେଇଛି, ଆଉ ସେଇ ଗୀତକୁ ଆଧାର କରି ତା'ର ଚିତ୍ର ରୂପ ପ୍ରଦାନ କରିଛନ୍ତି ଆମର ପୁରୋଗାମୀ ଛାତ୍ରଛାତ୍ରୀମାନେ ବା ପ୍ରାକ୍ତନ ଛାତ୍ରଛାତ୍ରୀମାନେ। ଆଉ ସେଇ କାର୍ଯ୍ୟକ୍ରମ ଏଠି ଆମର ଅନୁଷ୍ଠିତ ହେବାକୁ ଯାଉଛି। ଏବେ ସମ୍ବର୍ଦ୍ଧନାର ପର୍ବ। ଆଜି ଯାହାଙ୍କୁ ଆମେ ମୁଖ୍ୟ ଅତିଥି ଭାବରେ ତଥା ସମ୍ମାନିତ ଅତିଥି ଭାବରେ ଆମନ୍ତ୍ରଣ ଜଣାଇଛୁ, ପାଇଛୁ, ସେ ସୌଭାଗ୍ୟ ଅର୍ଜନ କରିଛୁ। ମୁଖ୍ୟ ଅତିଥି ହେଲେ ଆମ ଅନୁଷ୍ଠାନର ପ୍ରଥମ ଅଧ୍ୟକ୍ଷା, ସମସ୍ତଙ୍କର ପ୍ରିୟ ବଡ଼ ଅପା ଶ୍ରୀମତୀ ପ୍ରୀତିମଞ୍ଜରୀ ପଟ୍ଟନାୟକ। ଆଉ ସମ୍ମାନିତ ଅତିଥି ଭାବରେ ଆମନ୍ତ୍ରିତ ରହିଛନ୍ତି ଆମ ଅନୁଷ୍ଠାନର ପ୍ରାକ୍ତନ ଶିକ୍ଷୟିତ୍ରୀ ଏବଂ ପ୍ରାକ୍ତନ ଅଧ୍ୟକ୍ଷା ଆମର ମିଲି ଅପା ଏବଂ ଜୟନ୍ତୀ ଅପା। ଦୁଇ ଜଣଙ୍କୁ ଆମେ ଆଜି ସମ୍ମାନିତ ଅତିଥି ଭାବରେ ଏଠି ଆମନ୍ତ୍ରଣ କରିଛୁ। ବଡ଼ ଅପା ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ତାଙ୍କରି ହାତରେ ଏଇ ଯେଉଁ ଲିରିକାଲ ଡକୁମେଣ୍ଟାରୀ ବା ଚିତ୍ରଗାଥା ଉନ୍ମୋଚିତ ହେବ। ଶ୍ରଦ୍ଧେୟ ଶ୍ରୀମାନ ସୁଶୀଲ ପଟେଲ ବଡ଼ ଅପାଙ୍କୁ ପ୍ରଥମେ ସମ୍ବର୍ଦ୍ଧନା ଜଣାଇବେ, ତାଙ୍କୁ ସ୍ୱାଗତ କରିବେ ଏବଂ ଉତ୍ତରୀୟ ପ୍ରଦାନ ପୂର୍ବକ ସେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସୁଶୀଲ ଭାଇଙ୍କୁ ମୁଁ ଅନୁରୋଧ କରୁଛି, ସେ ବଡ଼ ଅପାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ଅଶେଷ ଶ୍ରଦ୍ଧାର ସହିତ ଉତ୍ତରୀୟ ପ୍ରଦାନ ପୂର୍ବକ ଆଉ ତା ସହିତ ଗୋଟେ ଫୁଲ ଗଛ। ଦ୍ୱିତୀୟତଃ ମୁଁ ଅନୁରୋଧ କରିବି ନିହାର ରଞ୍ଜନ ସାହୁ, ସିଏ ଜୟନ୍ତୀ ଅପା ତଥା ମିଲି ଅପାଙ୍କୁ ସମ୍ବର୍ଦ୍ଧିତ କରିବେ। ଜୟନ୍ତୀ ଅପା ଏବଂ ମିଲି ଅପାଙ୍କୁ, ମିଲି ଅପା ଆମର ଅଧ୍ୟକ୍ଷା ଥିଲେ, ଆଉ ଏଠି ଆହୁରି ଅଧ୍ୟକ୍ଷା ଉପସ୍ଥିତ ରହିଛନ୍ତି, ପ୍ରବୀଣା ଅପା, ସତ୍ୟଭାମା ଅପା। ତେଣୁ ସେମାନଙ୍କର ଏଇ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ଚାଲିଛି। ଜୟନ୍ତୀ ଅପାକୁ, ମିଲି ଅପାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ନିହାର ଭାଇ। ସୁବ୍ରତ ବାହିନୀପତି, ଯିଏକି ଆମ ଅନୁଷ୍ଠାନର ସିଏ ବି ଅନ୍ୟତମ ପୁରୋଗାମୀ ଛାତ୍ର ତଥା ଏଇ ଲିରିକାଲ ଡକୁମେଣ୍ଟାରୀର ନିର୍ମାତା, ଆଉ ଏଇ ଲିରିକାଲ ଡକୁମେଣ୍ଟାରୀର ସମସ୍ତ ଆୟୋଜନ, ସମସ୍ତ ଚିତ୍ରୋତ୍ତୋଳନ ସୁବ୍ରତ ହିଁ କରିଛି। ଆମେ ତାକୁ ଶ୍ରଦ୍ଧାରେ ସୋନୁ ବୋଲି ଡାକୁ। ଆଉ ମୁଁ ସେଇ ସୁବ୍ରତକୁ ଅନୁରୋଧ କରିବି, ସେ ଆମ ଅନୁଷ୍ଠାନର ଯେ ବର୍ତ୍ତମାନ ସମ୍ପାଦକ ରହିଛନ୍ତି ବିନୋଦ ଭାଇ, ବିନୋଦ କୁମାର ସାହୁ, ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଶ୍ରୀମତୀ ସତ୍ୟଭାମା ସ୍ୱାଇଁ, ସମସ୍ତଙ୍କର ଆଦରର ସତ୍ୟଭାମା ଆପା। ଏବେ ଆଉ ଜଣେ, କାରଣ ମୋ ଠାରୁ ବୟୋଜ୍ୟେଷ୍ଠା ଆଉ ଅନୁଷ୍ଠାନର ସିଏ ଅନ୍ୟତମ ବା ପ୍ରାକ୍ତନ ଅଧ୍ୟକ୍ଷା ଆଉ ତଥା ସମଗ୍ର ଓଡ଼ିଶାରେ ସୁପରିଚିତା ଲେଖକ ଭାବରେ, ଆଉ ଡକ୍ଟର ପ୍ରବୀଣା ମହାନ୍ତି। ଆମ ଅନୁଷ୍ଠାନ ହେଉଛି ଓଡ଼ିଶାର ପ୍ରଥମ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର। ସୁବ୍ରତ ଆଉ ଜଣେ ଅଛି, ମୋତେ ଟିକେ ସମ୍ବର୍ଦ୍ଧନା ଜଣେ। ଅନୁଷ୍ଠାନର ବରିଷ୍ଠ ଶିକ୍ଷକ ଭାବରେ ଯିଏ ଅବସରପ୍ରାପ୍ତ ବୈକୁଣ୍ଠ ଭାଇ, ଆମ ଶିକ୍ଷା କେନ୍ଦ୍ରର ସାଂଗଠନିକ କାର୍ଯ୍ୟ, ଅଫିସ କାର୍ଯ୍ୟ ସେ ପୁରାପୁରି ନିପୁଣ। ଏବେ ମୁଁ ଅନୁରୋଧ କରିବି, ଆମ ଅନୁଷ୍ଠାନର ପୁରାତନ ବା ପ୍ରାକ୍ତନ ଛାତ୍ରୀ ଏଠି ଉପସ୍ଥିତ ରହିଛନ୍ତି ଦୁଇ ଜଣ, ଆନନ୍ଦୀ ଟ୍ୱିଙ୍କିଲ୍ ଆଉ ତାପରେ ପରେ ହାରମୋନି ଲିଟିଲ୍, ଯେ ସେମାନେ ଆମ ଅନୁଷ୍ଠାନରେ ଅଧ୍ୟୟନ କରିଛନ୍ତି ଆଉ ପବିତ୍ର ଶ୍ରୀ ଅରବିନ୍ଦ ଆଶ୍ରମର ଅନ୍ତେବାସୀ ସାଧକ ସାଧିକା ଭାବରେ ବା ସାଧିକା ଭାବରେ ସେମାନେ ଏଠି ସେବା ନିବେଦନ କରୁଛନ୍ତି। ମୁଁ ଅନୁରୋଧ କରିବି ଆନନ୍ଦୀକୁ, ସେ ସମ୍ବର୍ଦ୍ଧିତ କରିବେ ଆମ ଅନୁଷ୍ଠାନର ଅନ୍ୟତମ ବରିଷ୍ଠ ଶିକ୍ଷୟିତ୍ରୀ ସନ୍ଧ୍ୟା ଆପା ଓରଫ ମିନି ଅପା। ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି ଆମ ଅନୁଷ୍ଠାନର ପ୍ରାକ୍ତନ ଛାତ୍ରୀ ଆନନ୍ଦୀ ଟ୍ୱିଙ୍କିଲ୍। ସୁରେନ୍ଦ୍ର ଭାଇଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ସମ୍ବର୍ଦ୍ଧନା ସ୍ୱୀକାର କରିବେ। ପରୋକ୍ଷ ଭାବରେ ତାଙ୍କର ପ୍ରେରଣା ଏବଂ ସହଯୋଗ ରହିଛି ଅନୁଷ୍ଠାନ ପ୍ରତି। ପୁଷ୍ପା ଆପା ଓ ବୈକୁଣ୍ଠ ଭାଇଙ୍କର ସହଧର୍ମିଣୀ। ଏବେ ଆସିବେ ସୁଶ୍ରୀ ବିନୀତା ପଟ୍ଟନାୟକ, ଶ୍ରୀ ଅରବିନ୍ଦ ଆଶ୍ରମର ଅନ୍ତେବାସିନୀ ସାଧିକା। ତାଙ୍କୁ ଏହି ଅବସରରେ ଆମେ ସମ୍ବର୍ଦ୍ଧନା ଜଣାଇ ନିଜକୁ ଧନ୍ୟ ମନେ କରୁଛୁ। ମଧୁମିତା ଆପା, ମିନୁ ଆପା, ରାନୁ ଆପାକୁ ଅନୁରୋଧ କରିବି, ସେ ବି ଆମର ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କର ସମ୍ବର୍ଦ୍ଧନା ସ୍ୱୀକାର କରିବେ। ଏସବୁ ନିଜସ୍ୱ ଗୁଣରେ ସେମାନେ ଜାଜଲ୍ୟମାନ ସବୁ। ମୁଁ ଅନୁରୋଧ କରୁଛି ଶ୍ରୀ ଜନ୍ମେଞ୍ଜୟ ମହାନ୍ତି, ଜନ୍ମେଞ୍ଜୟ ଭାଇ, ଟ୍ରଷ୍ଟି ଭାରତ ନିବାସ ଅରବିନ୍ଦ। ନିକଟରେ ତାଙ୍କ ସହିତ ଦେଖା ପୁରୀ ପୂର୍ଣ୍ଣାଙ୍ଗ ଶିକ୍ଷା ଏକାଡେମୀର କାର୍ଯ୍ୟକ୍ରମରେ। ବହୁ ଉତ୍ସାହୀ, ତାରୁଣ୍ୟରେ ଛଳ ଛଳ। ଆମର ଏଠି ଯେଉଁ କାର୍ଯ୍ୟକ୍ରମଟି ପ୍ରସ୍ତୁତ ହେଇଛି ଲିରିକାଲ ଡକୁମେଣ୍ଟାରୀ, ସେଥିରେ ଯିଏ ମୁଖ୍ୟତଃ ନୃତ୍ୟ ନିର୍ଦ୍ଦେଶନା ଦେଇଛନ୍ତି ସଙ୍ଗୀତା ଆପା, ଆମ ଅନୁଷ୍ଠାନର ପୂର୍ବତନ ଛାତ୍ରୀ, ବିଶିଷ୍ଟ ଚିତ୍ରତାରକା ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ ସ୍ୱନାମଧନ୍ୟା ସଙ୍ଗୀତା ଆପା। ସେ ଅବଶ୍ୟ ଅନୁପସ୍ଥିତ ରହିଛନ୍ତି। ତେବେ ତାଙ୍କର ଦୁଇ ସହଯୋଗୀ ହେଲେ ସୁଶ୍ରୀ ଆନନ୍ଦିନୀ ଜୁଆନ ମହାନ୍ତି, ସେ ଏଠି ନୃତ୍ୟଶିଳ୍ପୀ ଭାବରେ ଅଂଶଗ୍ରହଣ କରିଛନ୍ତି, ସୁଶ୍ରୀ ମହିତାଶ୍ରୀ। ଉଭୟ ଅପାଙ୍କର, ସଙ୍ଗୀତା ଅପାଙ୍କର ଛାତ୍ରୀ। ଆଉ ଜଣେ ଆମର ଅପା ଏଠି ଉପସ୍ଥିତ ରହିଛନ୍ତି, ଆମ ଶିକ୍ଷା କେନ୍ଦ୍ରର ପୂର୍ବତନ ଶିକ୍ଷୟିତ୍ରୀ ଜାହ୍ନବୀ ଅପା, ପ୍ରାକ୍ତନ କମ୍ପ୍ୟୁଟର ଶିକ୍ଷୟିତ୍ରୀ ଭାବରେ। ଆଉ ତାଙ୍କର ମଧ୍ୟ ବିଶେଷ ଗୁଣ ହେଲା ସଂଗଠନ ଦକ୍ଷତା। ଏତିକିରେ ଆମର ସମ୍ବର୍ଦ୍ଧନା ଶେଷ ହେଲା। ଏବେ ପରବର୍ତ୍ତୀ କାର୍ଯ୍ୟକ୍ରମଟି ହେଉଛି କି ଏଇ ଯେଉଁ ଚିତ୍ରଗାଥାଟି ପ୍ରସ୍ତୁତ କରାଯାଇଛି, ତା ପଶ୍ଚାତରେ ଥିବା ଗୋଟେ ପ୍ରାଥମିକ ପୃଷ୍ଠଭୂମିର ସୂଚନା ମୁଁ ପ୍ରଦାନ କରିବି। ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷକ ଜୀବନର ଏନ୍ତୁଡ଼ିଶାଳ ହେଉଛି ପୁରୀ ଶ୍ରୀ ଅରବିନ୍ଦ ଧାମରେ ଅବସ୍ଥିତ ପୂର୍ଣ୍ଣାଙ୍ଗ ଶିକ୍ଷା ଏକାଡେମୀ। ସେଇଠି ପ୍ରଥମେ ମୁଁ ମୋର କାର୍ଯ୍ୟ ଆରମ୍ଭ କରିଥିଲି। 2.5 ବର୍ଷ ସେଠି ମୁଁ ରହିଥିଲି ଆଉ ପିଲାମାନଙ୍କର ସେବାରେ ନିଯୁକ୍ତ ଥିଲି। ଆଉ ସେଇଠି ହେଉଛି ମୋର ପ୍ରଥମ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅନୁଭୂତି ଏବଂ ଯେଉଁଟାକି ଆମ ଶିକ୍ଷା କେନ୍ଦ୍ରର ଅନନ୍ୟତା ରୂପେ, ସବୁ ଶିକ୍ଷା କେନ୍ଦ୍ରର, ଓଡ଼ିଶାର ସମସ୍ତ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅନନ୍ୟତା ଭାବରେ ଯେଉଁ କଥାଟି ସ୍ପଷ୍ଟ ବାରି ହେଇ ପଡ଼େ, ସେଇଠି ହେଉଛି ଆମର ଗୋଟେ ପାରିବାରିକ ସମ୍ପର୍କ, ଆମ ଭିତରେ ଥିବା ଏକ ଅଦ୍ଭୁତ ଆତ୍ମୀୟତାର ଭାବ। ସେଇଟା କୁତ୍ରାପି ଦେଖିବାକୁ ମିଳେ ନାହିଁ, ଯେଉଁଟାକି ପୁରୀ ଶିକ୍ଷା କେନ୍ଦ୍ରରେ ମୁଁ ପ୍ରଥମେ ସେଇଟାକୁ ଅନୁଭବ କରିଥିଲି। ଛାତ୍ରଛାତ୍ରୀ ମାନେ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅପା ଭାଇ ବୋଲି ସମ୍ବୋଧନ କରୁଥିଲେ ଆଉ ସେମାନଙ୍କ ଭିତରେ ଯେଉଁ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ, ଆତ୍ମୀୟତାପୂର୍ଣ୍ଣ ସମ୍ପର୍କ, ତାହା ମୋ ହୃଦୟକୁ ସ୍ପର୍ଶ କରିଥିଲା। ଆଉ ଘଟଣାକ୍ରମେ ମୁଁ ଯେତେବେଳେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଲି, ତା ନାଁ ଥିଲା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟିଗ୍ରାଲ ଏଜୁକେସନ୍। ପର ପର୍ଯ୍ୟାୟରେ ଶ୍ରୀ ଅରବିନ୍ଦଙ୍କର ନାମକୁ ସଂଲଗ୍ନ କରାଯାଇଛି ଯେ ଶ୍ରୀ ଅରବିନ୍ଦ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଟିଗ୍ରାଲ ଏଜୁକେସନ୍। ସେତେବେଳେ ସିଏ ପଟେଲ ସ୍ଥିତ ଆମର ଯେଉଁ 2 ନମ୍ବର ୟୁନିଟ୍ ଭୁବନେଶ୍ୱର, ସେଇଠି କାର୍ଯ୍ୟ କରୁଥାଏ ଆଉ ମୋତେ ସେଇଠି ସେବା କରିବାର ସୁଯୋଗ ଦିଆଗଲା। ମୁଁ ଶିକ୍ଷକ ଭାବରେ ଯୋଗଦେଲି ଆଉ ଅବିକଳ ସେଠି ଯେମିତି ପୁରୀରେ ଅନୁଭବ, ଏଠି ବି ସେଇ ପାରିବାରିକତାର ସ୍ପର୍ଶ, ଗୋଟେ ଗଭୀର ନିବିଡ଼ ଆତ୍ମୀୟତାର ସମ୍ପର୍କ। ଆଉ ପିଲାମାନଙ୍କ ସହିତ ଅପା ଭାଇମାନେ ଯେଭଳି ଭାବରେ ମିଶୁଥିଲେ, ଅପା ପିଲାମାନେ ଯେମିତି ତାଙ୍କ ସହିତ ମିଶୁଥିଲେ, ସେଇଟା ବହୁତ ମୋତେ ଅଭିଭୂତ କରିଥିଲା, ଆଲୋଡ଼ିତ କରିଥିଲା। ଏବଂ ବୋଧେ ମୋର ଏକ୍ଜାକ୍ଟ ଇୟର୍ ମନେ ପଡ଼ୁନି, ଗୋଟେ ପୁରୁଣା ଖାତା ଫାତା ଯଦି ଥିବ ଦେଖିଲେ ହେବ, କାରଣ ମୁଁ ଡେଟ୍ ପକେଇକି ଲେଖେ। ଯେ ବୋଧେ ଆମର ଯେଉଁ 90 ଦଶକରେ, ବିଂଶ ଶତାବ୍ଦୀ ଅର୍ଥାତ୍ 1990 ଦଶକର ସେଇ ପ୍ରଥମ ଭାଗରେ, ବୋଧେ 91 ହେଇପାରେ, 92 ହେଇପାରେ, ସେତେବେଳେ ଆମ ଶିକ୍ଷା କେନ୍ଦ୍ରର ଯେଉଁ ଶୁଭ ଜନ୍ମଦିନ ପ୍ରତିଷ୍ଠା ଉତ୍ସବ ଜୁଲାଇ 15 ତାରିଖ, ସେଇ ଉପଲକ୍ଷେ ମିଲିବା ପାଇଁ ପ୍ରେରଣା ଦିଅନ୍ତି ପଛରୁ ଥାଇ। ଏବଂ ସିଏ ସବୁବେଳେ ଅନୁରୋଧ, ଯେକୌଣସି ଆମର ସ୍ପୋର୍ଟସ କାର୍ଯ୍ୟକ୍ରମର ଆକ୍ସନ୍ ସଙ୍ଗ ହଉ, ଯାହା ହଉ, ମୁଁ ଯାହା ଲେଖିଛି ଅପାଙ୍କ ପ୍ରେରଣା, ସେ ନ କହିଲେ ମୋର ଲେଖା ବାହାରିବନି। ପିଲାମାନଙ୍କ ସହିତ ନିଜକୁ ପିଲାଟିଏ ବୋଲି ଭାବିବା ସେ ଗୋଟେ ବଡ଼ ସୌଭାଗ୍ୟର କଥା। ଏବଂ ପିଲାମାନଙ୍କ ସହିତ ଗୋଟେ ଏକାତ୍ମତା ଅର୍ଜନ କରିକି ସେଇ ଗୀତଟି ମୁଁ ଲେଖିଥିଲି, ଏଇ ଆମ ପାଠଶାଳା ଆହା କେଡ଼େ ସୁନ୍ଦର। ଆଉ ତାର ସ୍ୱର ସଂଯୋଜନା ବି ମୁଁ କରିଥିଲି। ଏବଂ ସେଇ ଗୀତଟି ଏତେ ଆଦୃତ ହେଇଥିଲା ଯେ ପରବର୍ତ୍ତୀ ପର୍ଯ୍ୟାୟରେ ନ୍ୟୁ ଲାଇଫ୍ ଏଜୁକେସନ୍ ଟ୍ରଷ୍ଟ, ଯେଉଁଟା ଆମର ରହିଛି ଓଡ଼ିଶାରେ ସମସ୍ତ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ସଂଯୋଜନା ଦାୟିତ୍ୱରେ, ଦିଗ୍ଦର୍ଶନ ପ୍ରଦାନ କରିବା ଦାୟିତ୍ୱରେ, ତା ତରଫରୁ ଗୋଟେ କ୍ୟାସେଟ୍ ସେତେବେଳେ ପ୍ରସ୍ତୁତ କରାଗଲା। ଆମର ଶିକ୍ଷା କେନ୍ଦ୍ରରେ ଯେଉଁ ଗୀତ ଗୁଡ଼ିକୁ ନେଇକି ସବୁ ପ୍ରସ୍ତୁତ କରାଗଲା। ମିଲିଅପା ଥିଲେ, ଶାନ୍ତିଅପା ଗୀତ ଗାଇଛନ୍ତି, ଏମିତି ଆମେ ସବୁ ଗୀତ ଗାଉଥିଲେ। ଆମ ଅନୁଷ୍ଠାନର ସେତେବେଳେ ଯେଉଁ ଗୀତ ଗାଉଥିଲେ ସେ ଛାତ୍ରୀମାନେ ଥିଲେ। ସେଥିରେ ସିଲେକ୍ଟ କରାଗଲା ଯେ ଏଇ ଆମ ପାଠଶାଳା ଗୀତଟି, ସେଟା ବି ରେକର୍ଡ଼ିଂ କରାଯିବ ଏବଂ ଆମ ପିଲାମାନେ ଗାଇଲେ। ମଝିରେ ଯେହେତୁ ସଙ୍ଗୀତ ପରିଚାଳନା ଦାୟିତ୍ୱରେ ଥିଲେ ଅମଜାଦ ଭାଇ, ସ୍ୱର୍ଗତ ଅମଜାଦ ଭାଇ, ତାଙ୍କୁ ମୁଁ ସ୍ମରଣ କରୁଛି। ସିଏ ମୁଁ ଯେଉଁ ସ୍ୱର ଦେଇଥିଲି ସେଥିରେ କହିଲେ ଯେ ଟିକେ ଲମ୍ବା ହେଇଯାଉଛି ଅନ୍ତରା, ଆଉ ମଝିରେ ମଝିରେ ଗୋଟେ ଆଳାପ ଦେବା। ଏବଂ ସେଥିରେ ସେ କ୍ୟାସେଟ୍ରେ ମୁଁ ଆଉ ଅମଜାଦ ଭାଇ ମିଶିକି ଆଳାପ ଟିକେ ଦେଇଥିଲି। ଆଉ ସେ ଗୀତଟି କ୍ୟାସେଟ୍ ହେଲା ପରେ ସେ କ୍ୟାସେଟ୍ର ବିଶେଷତ୍ୱ ହେଉଛି ମଧୁ କାକଳି ତା ନାମକରଣ କରାଯାଇଥିଲା। ଏବଂ ସେ ମୋ ଗୀତରେ ଯେଉଁଟା ଥିଲା, ମିଠା ମିଠା କାକଳିରେ ମୁଖର ଆମ ନୀଡ଼, ଅର୍ଥାତ୍ ଆମେ ସବୁ, ଆମେ ଏକ ପକ୍ଷୀ ଦଳ, ଆମେ ସବୁ ଏଠି ଭିଡ଼ ଲଗେଇଛୁ, ଆଉ ଆମର ଯେଉଁ ମିଠା ମିଠା କାକଳି, ସୁଇଟ୍ ଟୁଇଟରିଂ, ସେଇଥିରେ ଆମର ନୀଡ଼ ପୁରାପୁରି ମୁଖରିତ। ତେଣୁ ଶିକ୍ଷା କେନ୍ଦ୍ରଟି ଗୋଟିଏ ପକ୍ଷୀ ବସା ଭଳି। ଆଉ ଏଇ ପକ୍ଷୀ ଶାବକମାନେ ଯେଉଁମାନେ ଆମର ଥିବେ, ଏଇ ସବୁ ବଡ଼ ହେଇଗଲେଣି, ସବୁ ବଡ଼ ବଡ଼ ପକ୍ଷୀ ହେଲେଣି, କୁଆଡ଼େ କୁଆଡ଼େ ଉଡ଼ିଲେଣି ସେମାନେ। ଆଉ ସେଇମାନଙ୍କର ଯେଉଁ ମିଠା ମିଠା କାକଳି ଆମେ ଅନୁଭବ କରୁଥିଲୁ, ଶୁଣୁଥିଲୁ, ଆମ କାନରେ ପଡ଼ୁଥିଲା, ଆମେ ଧନ୍ୟ ହେଉଥିଲୁ, ସେଇ ଶୀର୍ଷକଟା ତେଣୁ ଦିଆଯାଇଥିଲା ମଧୁ କାକଳି। ଆଉ ତାପରେ ବାବୁଲି ଭାଇ ଯେତେବେଳେ ସେ ଗୀତ ଶୁଣିଲେ, ଏଟା ତ ଚାରିଆଡ଼େ ପ୍ରଚାରିତ ହେଲା। ବାବୁଲି ଭାଇ ତାକୁ ଗୋଟେ ମାନ୍ୟତା ଦେଲେ, ସେଇଟା ଆଉ ଚରେଇମିତି ଗୀତ। ସେ କହିଲା, ଓଡ଼ିଶାର ଯେଉଁ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଜାତୀୟ ସଙ୍ଗୀତ ଏଇଟା ହେଲା। ତେଣୁ ସେଇ ଗୀତଟି ବହୁତ ଆଦୃତ ହୁଏ। ମନେ ପଡ଼ୁଛି ସୁର ଭାଇଙ୍କ କଥା। ଆମ ଅନୁଷ୍ଠାନର ଯେକୌଣସି ଉତ୍ସବ ହେବ, ସୁର ଭାଇ ସେତେବେଳେ, ଏବେ ସବୁ ଆମେ ମାଇକ୍ ପାଖରେ ବସୁଛୁ, ନହେଲେ ସୁର ଭାଇ ସେତେବେଳେ ସେ ଦାୟିତ୍ୱ ସମ୍ପାଦନ କରନ୍ତି। ଏବଂ ନିଶ୍ଚିତ ଭାବରେ ସେ ଆରମ୍ଭରୁ ହଉ ନହେଲେ ଶେଷରେ ହେଉ, ଏଇ ଏଇ ଆମ ପାଠଶାଳା ଯେଉଁ ରେକର୍ଡ଼ିଂ ହେଇଥିବା ଗୀତଟି ଲଗେଇବେ ଏବଂ ଶେଷରେ ପିଲାମାନେ ବହୁତ ଅଭିଭୂତ ହେଇଯାଆନ୍ତି ଏବଂ ସେଇ ଗୀତ ସମସ୍ତେ ଗାଆନ୍ତି। ଆଉ ସୁର ଭାଇଙ୍କୁ ତେଣୁ ମୁଁ ବହୁତ କୃତଜ୍ଞତା ଜଣାଉଛି। ଏଇ ହେଲା ସେ ଗୀତର ପ୍ରାଥମିକ ପୃଷ୍ଠଭୂମି। ତାପରେ ଦ୍ୱିତୀୟ ଥର, ଏଇ ଯେଉଁ ସେକେଣ୍ଡ ଏଡ଼ିସନ୍ ବୋଲି କୁହାଯିବ ତାକୁ, ଆଉ ସେଇଟିର ପୃଷ୍ଠଭୂମି ମୁଁ ଅନୁରୋଧ କରିବି ଆମ ଶିକ୍ଷା କେନ୍ଦ୍ରର ଯେ ସମ୍ପାଦକ ଅଛନ୍ତି ବିନୋଦ ଭାଇ, ସିଏ ତାର ପୃଷ୍ଠଭୂମି ଏଠି ଉପସ୍ଥାପନ କରିବେ। କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଏଇ ଆମ ପାଠଶାଳା ଯେଉଁ ଲିରିକାଲ ଡକୁମେଣ୍ଟାରୀଟି ପ୍ରସ୍ତୁତ ହେଇଛି, ତାର ପୃଷ୍ଠଭୂମି ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେବି। ଆମ ଶିକ୍ଷାନୁଷ୍ଠାନର ପ୍ରାକ୍ତନ ଛାତ୍ର ଡକ୍ଟର ସ୍ୱୟଂ ପ୍ରକାଶ, ଯିଏକି 2003 ମସିହାରେ ଆମ ଅନୁଷ୍ଠାନରୁ ପାସ୍ ଆଉଟ୍ ହେଇ ଯାଇଛନ୍ତି, ସେ ବର୍ତ୍ତମାନ ଆମର ଆମେରିକାର କାଲିଫର୍ଣ୍ଣିଆରେ ଅବସ୍ଥାପିତ ଅଛନ୍ତି। ଦିନେ ସିଏ ରିକ୍ୱେଷ୍ଟ କଲେ ପ୍ରବୀଣ ବାପାଙ୍କୁ, ତାଙ୍କ କାହିଁକି କେଜାଣି ସେ ଗୀତଟି, ଏଇ ଯେଉଁ ଗୀତ କଥାଟି କୁହାଗଲା, ଏଇ ଆମ ପାଠଶାଳା ଗୀତଟି ସେତେବେଳେ ଏତେ ପପୁଲାର ପିଲାଙ୍କ ଭିତରେ ହେଇଥିଲା, ତାଙ୍କ ମନରେ କାହିଁକି ଆସିଲା ଯେ ସେ ଗୀତଟାକୁ ମୁଁ ଆଉ ଟିକେ ଶୁଣିବି। ତେଣୁ ସେ ପ୍ରବୀଣ ବାପାଙ୍କୁ ସେଇ ପାଇଁ ଅନୁରୋଧ କରିଥିଲେ। ପ୍ରବୀଣ ଆପା ଆମର ରବି ଭାଇଙ୍କୁ ମଧ୍ୟ ସେଇ ବିଷୟରେ ଜଣାଇଥିଲେ ଯେ ଭାଇ, ଯଦି ସେ ଗୀତଟି ଅଛି, ଆପଣ ସ୍ୱୟଂ ପ୍ରକାଶ ପାଖକୁ ଟିକେ ପଠାନ୍ତୁ, ସେ ଶୁଣିବାକୁ ଚାହୁଁଛି। କିନ୍ତୁ ସେତେବେଳେ ଯେଉଁ କ୍ୟାସେଟ୍ କଥା ରବି ଭାଇ କହୁଥିଲେ, ସେ କ୍ୟାସେଟ୍ ତାଙ୍କ ପାଖରେ ନଥିଲା। ତେଣୁ ସେ ଯାହା ହଉ, ସେ ଗୋପୀନାଥପୁରରେ ସେ ଗୀତଟିକି ସେ ପାଇଲେ। ଗୋପୀନାଥପୁରରୁ ସେ ଗୀତଟିକି ଆଣିକି ସେ ପଠାଇଥିଲେ ସ୍ୱୟଂ ପ୍ରକାଶ ପାଖକୁ। ସ୍ୱୟଂ ପ୍ରକାଶ ଯେତେବେଳେ ସେ ଗୀତଟି ଶୁଣିଲା ଆଉ ତାପରେ ଯେତେବେଳେ ସେ ଦେଖିଲେ ସେଥିରେ ଯେ ଗୀତଟି ତ ଯାହା ଥିଲା ସେୟା ଅଛି, କିନ୍ତୁ ସେଥିରେ ଯେଉଁ ପିକ୍ଚରାଇଜେସନ୍ ହେଇଛି, ସେଇଟା ବେସିକାଲି ଆମ ସ୍କୁଲ ନଥିଲା, ଅନ୍ୟ ଏକ ସ୍କୁଲର ଥିଲା। ତେଣୁ ସିଏ ସେତେବେଳେ ଚିନ୍ତା କଲେ ଯେ ଯଦି ଆମର ଏଇ ଗୀତ ସହିତ ଆମ ସ୍କୁଲର ପିକ୍ଚରାଇଜେସନ୍ କରାଇପାରିବ, ଆମର ଆକ୍ଟିଭିଟି, ଆମର ଯାହା କିଛି ଅଛି, ତାକୁ ନେଇ ଯଦି ପିକ୍ଚରାଇଜେସନ୍ କରାଇପାରିବ, ତାହେଲେ ଖୁବ୍ ଭଲ ହେଇପାରିବ। ତେଣୁ ଏଇ କଥା ସେ ଚିନ୍ତା କରି ରବି ଭାଇଙ୍କୁ ମଧ୍ୟ ପ୍ରସ୍ତାବ ଦେଇଥିଲେ। ରବି ଭାଇ ମଧ୍ୟ ରାଜି ହେଇଥିଲେ। ତେଣୁ ତାଙ୍କର ପ୍ରସ୍ତୁତି ହେଲା ଯେ ଆମେ ତାହେଲେ କେମିତି ୟାକୁ ପିକ୍ଚରାଇଜେସନ୍ କରିବା, କାରଣ ସେଇ ଯେଉଁ ଗୀତଟି ପୁରୁଣା ଗୀତ ଥିଲା, ପିକ୍ଚରାଇଜେସନ୍ ହେଇକି ଅନ୍ୟ ସ୍କୁଲରେ ଥିଲା, ଆମକୁ ତାହେଲେ ନୂଆ ଟାଇପ୍ର କରିବାକୁ ପଡ଼ିବ। ତେଣୁ ସ୍ଥିର କରାଗଲା ଯେ ସେ ଗୀତଟିକୁ ଆଉ ଥରେ ରେକର୍ଡ଼ିଂ କରାଯିବ। ତେଣୁ ଆଉ ତାର ଡକୁମେଣ୍ଟାରୀ ଯେଉଁ ପ୍ରିପାରେସନ୍ ହେବ, ତାର ଦାୟିତ୍ୱ କାହାକୁ ଦିଆହେବ, ସିଏ ନିଜେ ଡିସାଇଡ଼୍ କଲେ ଯେ ସୁବ୍ରତ କଥା ଭାଇ କହୁଥିଲେ ୟା ପୂର୍ବରୁ, ଏସବୁ ଅର୍ଗାନାଇଜ୍ କରିଛନ୍ତି, ସୁବ୍ରତକୁ ଦେବା ପାଇଁ। ସୁବ୍ରତକୁ ଆପଣମାନେ ସବୁ ଜାଣିସାରିବେଣି ଏଇ ଭିତରେ। ସେ ଜଣେ ଆମ ଓଡ଼ିଶାର ଯୁବ ସିନେ ନିର୍ମାତା, ଅର୍ଥାତ୍ ସେ ଆମର ଚଳଚ୍ଚିତ୍ର ସହିତ ଏବଂ ବିଭିନ୍ନ ଡକୁମେଣ୍ଟାରୀ ପ୍ରସ୍ତୁତି ସହିତ ସିଏ ଜଡ଼ିତ ଅଛନ୍ତି। ଏଇ ଭିତରେ ତାଙ୍କର କେତୋଟି ମଧ୍ୟ ଡକୁମେଣ୍ଟାରୀ ହେଇସାରିଛି। ତେଣୁ ଯେତେବେଳେ ସ୍ୱୟଂ ପ୍ରକାଶ ଏଇ ବିଷୟରେ ସେ କହିଲେ କି ଆମେ ଏଇଟା ସ୍ୱୀକାର କରିବା, ସେ ସୁବ୍ରତକୁ ଏ ଦାୟିତ୍ୱଟି ଦେଇଥିଲେ। ଆଉ ସୁବ୍ରତ ମଧ୍ୟ ଖୁବ୍ ସୁଚାରୁ ରୂପେ ସେ କାର୍ଯ୍ୟଟି କରିଛନ୍ତି ଆମର। ତେଣୁ ସେ ଗୀତଟିକୁ ଆଉ ଥରେ ଏଇ ବର୍ଷ ଫେବୃଆରୀ ମାସରେ ତାକୁ ରେକର୍ଡ଼ିଂ କରାଗଲା, ନୂଆ କରି ତାକୁ ରେକର୍ଡ଼ିଂ କରାଗଲା। ରେକର୍ଡ଼ିଂ ହେଇସାରିଲା ପରେ ସୁବ୍ରତ ଆମ ସ୍କୁଲରେ ପାଖାପାଖି 7-8 ଦିନ ରହିକି ଆମର ବିଭିନ୍ନ ଆକ୍ଟିଭିଟିକୁ ସହିତ ମିଶିକି ତାକୁ ଏଇ ଡକୁମେଣ୍ଟାରୀଟିକି, ଯେଉଁ କହନ୍ତି ଲିରିକାଲ ଡକୁମେଣ୍ଟାରୀ, ମତଲବ ନୃତ୍ୟ ସହିତ ମିଶିକି ଏଇଟା ହେଇଛି। ଆପଣମାନେ ସବୁ ଦେଖିଲେ ଜାଣିପାରିବେ ସେଇ ବିଷୟରେ। ତେଣୁ ଖୁବ୍ ସୁନ୍ଦର ଭାବରେ ତାକୁ ସେ ପ୍ରସ୍ତୁତି କରିଛନ୍ତି। ତେଣୁ ଆଜି ସେଇ ଯେଉଁ ଏଇ ଆମ ପାଠଶାଳା ଲିରିକାଲ ଡକୁମେଣ୍ଟାରୀର ଉନ୍ମୋଚନ ହେବ। ଆମ ଗହଣରେ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ବଡ଼ ଅପା, ତାଙ୍କ ହାତରେ ଉନ୍ମୋଚନ ହେବ। ଅପାଙ୍କର ଏ ବୟସରେ, ତାପରେ ରିସେଣ୍ଟଲି ଘଟିଥିଲା ସେ ଯେଉଁ ପ୍ଲେନ୍ କ୍ରାସ୍ଟା, ସହଜରେ ପରିବାର ତରଫରୁ ଅପା, ଅପା, ମିନୁ ଅପା, ସେ ଯଦି ପ୍ରଥମତଃ ରାଜି ହେଇଥିଲେ, ପରେ କହିଲେ ନା, ଏ ବୟସରେ ଅପା ଆଉ ଯିବା ସମ୍ଭବ ନୁହେଁ। ତେଣୁ ଏମାନଙ୍କର ଯିଏ ଯେ ଆମେ ବଡ଼ ପାଇଁ ତାକୁ ଉଦ୍ଘାଟନ କରିବେ, ତାଙ୍କର ସେଇ ଇଚ୍ଛା ମୂଳତଃ ଥିଲା ଏବଂ ଶେଷକୁ ବିଭିନ୍ନ ଘଟଣାକ୍ରମରେ ସେମାନେ ସ୍ଥିର କଲେ ନା, ପଣ୍ଡିଚେରୀରେ ଅପା ଯଦି ନ ଆସିପାରିବେ, ଆମେ ଅପାଙ୍କ ପାଖକୁ ଯିବା। ଶ୍ରୀମା ଶ୍ରୀ ଅରବିନ୍ଦ, ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ପୂଜନୀୟା ବଡ଼ ଅପା, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆମମାନଙ୍କୁ ଛୋଟବେଳଠୁ ଜୀବନ ଜୀଇଁବାର କଳା ଶିଖାଇ ଦେଇଥିବା ସମ୍ମାନାସ୍ପଦ ଓ ଶ୍ରଦ୍ଧେୟ ମିଲିଆପା, ଜୟନ୍ତୀ ଆପା, ପ୍ରବୀଣା ଆପା, ରବି ଭାଇ, ସତ୍ୟଭାମା ଆପା, ବୈକୁଣ୍ଠ ସାର୍, ମିନି ଅପା ଓ ସୁରେନ୍ଦ୍ର ସାର୍ଙ୍କୁ ମୋର ପ୍ରଣାମ। ଆଜିର ଏହି କାର୍ଯ୍ୟକ୍ରମରେ ଆମ ସହିତ ଉପସ୍ଥିତ ଥିବା ଶ୍ରୀ ଅରବିନ୍ଦ ସଂସ୍କୃତି ସଂସଦର ସମ୍ପାଦକ ଶ୍ରୀଯୁକ୍ତ ବିନୋଦ କୁମାର ସାହୁ ମହୋଦୟଙ୍କୁ ବି ମୋର ପ୍ରଣାମ। ଶ୍ରୀ ଅରବିନ୍ଦ ଆଶ୍ରମରୁ ଆମ ସହିତ ଆଜିର ଏହି ସନ୍ଧ୍ୟାରେ ଜଡ଼ିତ ହୋଇଥିବା ସମସ୍ତ ଗୁରୁଜନ ବୃନ୍ଦ ଏବଂ ସୁଶୀଲ ଭାଇ ଆଦିଙ୍କୁ ବି ମୋର ପ୍ରଣାମ। ଆଜି ସନ୍ଧ୍ୟାର ଏହି କାର୍ଯ୍ୟକ୍ରମର ଅଭିପ୍ରାୟ ଆମର ସମସ୍ତଙ୍କର ପ୍ରିୟ ଏଇ ଆମ ପାଠଶାଳା ସଙ୍ଗୀତର ଡକ୍ୟୁମେଣ୍ଟାରୀ ଫର୍ମାଟର ଶୁଭ ଉନ୍ମୋଚନ। ମୁଁ ଅନେକ ବାରଣ କରିବା ସତ୍ତ୍ୱେ ମୋର ଅନୁଜ ସମାନ ଏସ୍ ସିନେମାଟୋଗ୍ରାଫର ଶ୍ରୀମାନ ସୁବ୍ରତ ବାହିନପତିଙ୍କର ତାଗିଦ ଏବଂ ନିର୍ଦ୍ଦେଶ ରହିବା ଯୋଗୁଁ ମୁଁ ମୋର ଏହି ସଂକ୍ଷିପ୍ତ ମତାମତ ରଖୁଛି। ଜାନୁଆରୀ 2025ରେ ମୋତେ ଅନୁଭବ ହେଲା କି ଏଇ ଆମ ପାଠଶାଳା ସଙ୍ଗୀତର ମୂଳ ରଚନା ଶ୍ରଦ୍ଧେୟ ରବି ଭାଇ କରିଥିବା ସତ୍ତ୍ୱେ ତାହାର କୌଣସିଠାରେ ଉଲ୍ଲେଖ ରହୁନାହିଁ। ଯଦିଓ ରବି ଭାଇଙ୍କର ସେଥିରେ କୌଣସି ଆପତ୍ତି ନଥିଲା, କିନ୍ତୁ ଆମେ ଏକ ପ୍ରୟାସ ଆରମ୍ଭ କଲୁ, ଯାହାଦ୍ୱାରା କି ଆମମାନଙ୍କର ଅତି ପ୍ରିୟ ଏଇ ସଙ୍ଗୀତର ମୂଳ ରଚନା ଆଉ ତାର ଅଭିପ୍ରାୟ ଆଗାମୀ ପିଢ଼ି ପାଇଁ ସଂରକ୍ଷିତ ହୋଇ ରହିବ। ଆଉ ଯେମିତି କୁହାଯାଏ କି "Never forget that you are all in the mother's arms." ଯେଉଁ ସମୟରେ ଆମେ କର୍ମଟି ଆରମ୍ଭ କଲୁ, କିଛି ଘାତ ପ୍ରତିଘାତ ଥିଲା, କିନ୍ତୁ ଜୁଲାଇ ଅଗଷ୍ଟ ସୁଦ୍ଧା ଏତେ ସୁରୁଖୁରୁରେ କାର୍ଯ୍ୟକ୍ରମଟି ସମ୍ପାଦିତ ହେଲା। That was all because of the divine blessings. ତ ମୁଁ ଦୃଢ଼ ନିଶ୍ଚିତ, ଆପଣ ସମସ୍ତଙ୍କୁ ଶ୍ରଦ୍ଧେୟ ସୁବ୍ରତ କରିଥିବା ଏ ପ୍ରସ୍ତୁତିଟି ବହୁତ ଭଲ ଲାଗିବ। ଏଥିରେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡି ସମ୍ମାନାସ୍ପଦ ସଙ୍ଗୀତା ଦାସ ଏବଂ ଗୁରୁ ଧନେଶ୍ୱର ସ୍ୱାଇଁଙ୍କର ଯୋଗଦାନ ଭୁଲିବାର ନାହିଁ। ଏହା ସହ ଅଜୟ ଚୌଧୁରୀ, ରେମୋ, ସୌମ୍ୟ ଯୋଶୀ, ଶିବନାରାୟଣ ମହାନ୍ତି ଭୂମିକା ବି ବହୁତ ଗୁରୁତ୍ୱପୂର୍ଣ୍ଣ। ଡକ୍ୟୁମେଣ୍ଟାରୀଟିର ସମ୍ପାଦନା ବା ଏଡିଟିଂ ସୁକୁମାର ମଣି କରିଛନ୍ତି। ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ପ୍ରସ୍ତୁତିଟି ଭଲ ଲାଗିବ। ତ ମୁଁ ବେଶୀ ସମୟ ନେଉନାହିଁ, କାରଣ ଆଜି ଆମମାନେ ଏଠି ଏକାଠି ହୋଇଛେ ଡକ୍ୟୁମେଣ୍ଟାରୀଟିକୁ ଶୁଣିବା ପାଇଁ, ଦେଖିବା ପାଇଁ ଆଉ ବଡ଼ ଅପାଙ୍କଠୁ ଆଉ ଅନ୍ୟାନ୍ୟ ଗୁରୁଜନମାନଙ୍କଠୁ ଶୁଣିବା ପାଇଁ। ତ ମୁଁ ମୋର ମତାମତ ଶେଷ କରୁଛି। ଆପଣମାନେ ଯେଉଁ ଆମମାନଙ୍କୁ ପିଲାବେଳଠୁ ଯେଉଁ ଗୁରୁ ମନ୍ତ୍ରରେ ଅଭିମନ୍ତ୍ରିତ କରିଛନ୍ତି, ଆଉ ତାହା ସହିତ make of us the hero warriors we aspire to become. May we fight successfully the great battle of the future that is to be born against the past that seeks to endure, so that the new things may manifest and we may be ready to receive them. Pranam. ଆମ ପାଠଶାଳା ଆହା କେଡ଼େ ସୁନ୍ଦର, ନୂଆ ଏକ ପରିବାର, ମମତାର ମନ୍ଦିର, ସେ ତ ମମତାର ମନ୍ଦିର। ଏଇ ଆମ ପାଠଶାଳା ଆହା କେଡ଼େ ସୁନ୍ଦର, ନୂଆ ଏକ ପରିବାର, ମମତାର ମନ୍ଦିର, ସେ ତ ମମତାର ମନ୍ଦିର। ନମସ୍କାର। ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ସାଦର ଶୁଭେଚ୍ଛା। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ପ୍ରିୟ ଅପା ଭାଇମାନେ, ଆଜି ଏଠାରେ ତୁମମାନଙ୍କ ସମ୍ମୁଖରେ ଠିଆ ହେବା ମୋ ପାଇଁ ଏକ ଅପରିମିତ ଆନନ୍ଦର ମୁହୂର୍ତ୍ତ। ତୁମେମାନେ ଏତେ ଦୂରରୁ ଆସିଛ ମାତ୍ର ଏହି ସାକ୍ଷାତକାର ଓ ଆମ ସ୍କୁଲର ସ୍ମୃତିକୁ ପୁନଃ ଜୀବିତ କରିବା ପାଇଁ। ଏହା ମୋ ହୃଦୟକୁ ଗଭୀର ଭାବରେ ସ୍ପର୍ଶ କରିଛି। ଆଜି ଆମେ ଏକ ବିଶେଷ କାରଣରୁ ଏଠାରେ ଏକତ୍ରିତ ହୋଇଅଛୁ, ଆମ ପ୍ରିୟ ସ୍କୁଲ ଉପରେ ତିଆରି ହୋଇଥିବା ଏକ ଡକ୍ୟୁମେଣ୍ଟାରୀ ଫିଲ୍ମ ପାଇଁ। ଏହା କେବଳ ଗୋଟିଏ ଛୋଟ ଫିଲ୍ମ ନୁହେଁ, ଏହା ହେଉଛି ଆମ ସ୍ମୃତି, ଆମ ପ୍ରେମ ଓ ଆମ ସଂଘର ଏକ ଜୀବନ୍ତ ଚିତ୍ର। ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ତୁମେମାନେ ଯେଉଁଠି ଥାଅ, ମୁଁ ତୁମମାନଙ୍କୁ ନେଇ ଗର୍ବିତ। ତୁମର ସଫଳତା ଓ ସଂସ୍କାର ହେଉଛି ଆମ ବିଦ୍ୟାଳୟର ଅସଲ ଉତ୍ତରାଧିକାର। ମୋର ପ୍ରିୟ ଅପା ଭାଇମାନେ, ତୁମମାନଙ୍କ ସହଯୋଗ, ଧୈର୍ଯ୍ୟ ଓ ନିଷ୍ଠା ବିନା ଏହି ଯାତ୍ରା କଦାପି ସମ୍ଭବ ହୋଇପାରିନଥାନ୍ତା। ଆଜି ମୋର ହୃଦୟ ଭାବନାରେ ଓ କୃତଜ୍ଞତାରେ ଭରିଯାଇଛି। ତୁମମାନଙ୍କ ପ୍ରେମ ଓ ସମ୍ମାନ ମୋ ପାଇଁ ଚିର ଅମୂଲ୍ୟ। ଶିକ୍ଷକ ଓ ଛାତ୍ରଙ୍କ ମଧ୍ୟରେ ଥିବା ସମ୍ପର୍କ କେବେ ହେଲେ ଶେଷ ହୁଏନି, ସମୟ ସହିତ ତାହା ଆହୁରି ନିବିଡ଼ ହୁଏ। ଆମ ବିଦ୍ୟାଳୟର ଆତ୍ମା, ଶିକ୍ଷା, ପ୍ରେମ ଓ ଏକତାର ଆତ୍ମା ଆମ ସମସ୍ତଙ୍କ ମନରେ ଏହା ଏକ ଚିରଞ୍ଜୀବୀ ହେଉ। ମୁଁ ତୁମମାନଙ୍କୁ ମୋର ସ୍ନେହ ଓ ଆଶୀର୍ବାଦ ଦେଉଛି। ତୁମମାନଙ୍କର ଜୀବନ ଶାନ୍ତି ଓ ସଫଳତାରେ ପରିପୂର୍ଣ୍ଣ ହେଉ। ଆମ ସମ୍ପର୍କ ଏହିପରି ସଦା ସୁନ୍ଦର ଓ ଅଭିନ୍ନ ରହୁ। ଆମ ସ୍କୁଲର ଅନନ୍ତ ପ୍ରଗତି ପାଇଁ ଆସ ଆମେ ଶ୍ରୀ ଅରବିନ୍ଦ ଓ ଶ୍ରୀମାଙ୍କ ଚରଣ ତଳେ ପ୍ରାର୍ଥନା କରିବା। ଅଶେଷ ଧନ୍ୟବାଦ। ବଡ଼ ଆମ ଶିକ୍ଷକ ଶିକ୍ଷୟିତ୍ରୀ, ଅପା ଭାଇ ସମସ୍ତଙ୍କ ଉଦ୍ଦେଶ୍ୟରେ, ଆଉ ମୁଁ ସେଥିପାଇଁ ଅପାଙ୍କ ପାଖରେ ଆଉ ଥରେ କୃତଜ୍ଞତା ନିବେଦନ କରୁଛି। ଏବେ ମିଲି ଅପାଙ୍କୁ ମୁଁ ଡାକିବି, ସିଏ ନେତୃତ୍ୱ ନେବେ। ଆମେ ସ୍କୁଲର ଯେଉଁ ପ୍ରଥମ ପ୍ରାର୍ଥନାଟି, ଯେଉଁଟା ବିଦ୍ୟୋପାଙ୍କ ଦ୍ୱାରା ଲିଖିତ, ବିଶିଷ୍ଟ ନାରୀ କବି ଏବଂ ମାଙ୍କର ଅନନ୍ୟ ଭକ୍ତ କବି ବିଦ୍ୟୁତ ପ୍ରଭା ଦେବୀ ବିଦ୍ୟୁପାଙ୍କ ଦ୍ୱାରା ଲିଖିତ ଏଇ ପ୍ରାର୍ଥନା ସଙ୍ଗୀତରେ ସ୍ୱର ସଂଯୋଜନା କରିଛନ୍ତି ବିଦ୍ୟୁପା ଅପା। ପ୍ରଥମେ ଗାଇବେ, ଆମେ ତା ସହିତ ସାଙ୍ଗେ ହେଇକି ଗାଇବା। ସ୍କୁଲ ଆମର ଆରମ୍ଭ ହେଲା। ସ୍କୁଲ ଯେତେବେଳେ ଆରମ୍ଭ ହେଲା, କିଛି ପ୍ରାର୍ଥନା ହେରିକା ନଥିଲା। ଆଉ ନଥିଲା, ଆମେ ଖାଲି କନସେନ୍ଟ୍ରେଟ୍ କରିକିରି କରିଛୁ। ମାସେ 2 ମାସ ପରେ ଦିନେ ମୁଁ କ୍ଲାସ୍ ନେଉଛି। ମୁଁ ତ ଗୀତ ଟିକେ ଟିକେ ବୋଲି। ଅପା ଆଉ ସବୁ ରଞ୍ଜନା ମଶା ଏମାନେ ସବୁ ବାହାରେ ଯାଇକି ଶୁଣନ୍ତି। ଦିନେ ହଠାତ୍ ଗୋଟେ କ୍ଲାସ୍ରେ ଗପ କହୁ କହୁ ବଡ଼ ବାପା ଆଉ ବିଦୁ ମାଉସୀ ବସି ଆସିଲେ 2 ଜଣ ଯାକ। "ମିଲି, ମିଲି, ଶୁଣ।" ପିଲା କହୁଛନ୍ତି, "ନାଇଁ ବାପା, ଆମେ ଗପ ଶୁଣୁଛୁ।" କାହାକୁ ଅପା ଆମକୁ ଟାଣିକି ମୋତେ ନେଇକି ଆସିଲେ ଆମ ଯେଉଁ ପ୍ରେୟାର ହଲ୍, ପଟେଲ ହଲ୍ର ସେଇଠି। ଖଣ୍ଡେ କାଗଜ ମୋତେ ଧରିଲେ, 2 ଜଣ 2 ପଟେ ମୋତେ ମାଡ଼ି ବସିକି ଧରିଲେ। ହେଲେ, "ତୁ ସ୍ୱର କର, ଏଇଟା ଆମର ପ୍ରାର୍ଥନା ହେବ।" ମୁଁ ବହୁତ କମ୍ ବୟସରେ ସ୍କୁଲରେ ଯେତେବେଳେ ଯୋଗ ଦେଇଥିଲି, ମୁଁ ସ୍ୱର କରିବା କିଛି ଜାଣିନଥିଲି ସେଠି। ତାପରେ ସେଇଠି ବସିଲା ପରେ ସ୍ୱରଟା ଯାହା ଲାଗିଲା, ଯେଉଁଟାକି ପିଲାମାନେ ଗାଇପାରିବେ। ବର୍ତ୍ତମାନ ଅପଭ୍ରଂଶ ହେଇ ବିଭିନ୍ନ ପ୍ରକାର ସ୍ୱର ତାର ହେଲାଣି। ଆଉ ଥରେ ରେକର୍ଡ଼ିଂ କରିକିରି ପଠେଇବା ପାଇଁ ମୁଁ ଟ୍ରଷ୍ଟକୁ ଅନୁରୋଧ କରିଥିଲି। ତୁମେ ନିଖିଳ ବନ୍ଦନୀୟ ଗୁରୁ ଶ୍ରୀ ଅରବିନ୍ଦ ପ୍ରିୟ ପ୍ରଭୁ, ଅତି ମାନସର ଜ୍ୟୋତି ଭାସ୍ୱର, ପ୍ରେମର ପ୍ରଣତି ଦିଅ। ତୁମେ ନିଖିଳ ବନ୍ଦନୀୟ ଦିବ୍ୟ ଜୀବନ ଲାଗି, ଦିବ୍ୟ ଜୀବନ ଲାଗି। ତୁମେ ଅବଚେତନାର ଦୁଆର ସଜରେ ଦେଇଛ ଭାଙ୍ଗି, ଅଶେଷ।